ରାଜ୍ୟରେ ଆତଙ୍କ ଖେଳାଇଛି କରୋନାର ଦ୍ୱିତୀୟ ଲହର। ଦିନକରେ ଚିହ୍ନଟ ହେଲେ ଆଉ 2,998 ସଂକ୍ରମିତ। କ୍ୱାରେଣ୍ଟାଇନ୍ରୁ 1733, ଲୋକାଲ କେସ୍ 1256। ସୁନ୍ଦରଗଡ଼ରୁ ସର୍ବାଧିକ 631 ପଜିଟିଭ। ସେପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବୁର୍ଲା ବିସୁଟରେ ଅଫ୍ଲାଇନ୍ ପରୀକ୍ଷା ବାତିଲ। ସୁନ୍ଦରଗଡ଼ ବଡ଼ଗାଁ ପଞ୍ଚାୟତ 3 ଦିନ ପାଇଁ ଲକ୍ଡାଉନ। ଭୋରରେ ଥରି ଉଠିଲା ରାୟଗଡ଼ା ସହର। ଭୋର 4ଟାରେ 2 ସେକେଣ୍ଡ ପାଇଁ ମୃଦୁ ଭୂକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 3.2। କୌଣସି କ୍ଷୟକ୍ଷତିର ନାହିଁ ସୂଚନା। ଟ୍ୱିଟ୍ କରି ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସିଲା ଦ୍ୱିତୀୟ ଲହରୀ, ଫେରିଲା ପ୍ରବାସୀ ଦୁଃଖ। କେରଳରୁ ଓଡ଼ିଶା ଫେରିବା ବେଳେ ଟାଙ୍ଗି ବାଇପାସରେ ପ୍ରବାସୀ ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଟ୍ରକ୍ ଚାଳକ ମୃତ, କିଛି ପ୍ରବାସୀ ଶ୍ରମିକ ସାମାନ୍ୟ ଆହତ। ସମସ୍ତ ପ୍ରବାସୀ କଟକ କେନ୍ଦ୍ରାପଡ଼ାରେ ହୋଇଥିବା ସୂଚନା। ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପାଇଁ ଘୁଞ୍ଚିଲା ବାଇ ଇଲେକ୍ସନ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପରବର୍ତ୍ତୀ ସୂଚନା ପରେ ନିଆଯିବ ପଦକ୍ଷେପ। ଆସନ୍ତା 17ରେ ହୋଇଥାନ୍ତା ଭୋଟ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଅଜିତଙ୍କ ହୋଇଥିଲା ମୃତ୍ୟୁ। ଆଜି ଚୈତ୍ର ଶୁକ୍ଳ ତୃତୀୟା, ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ବନକ ଲାଗି ନୀତି। 4 ଘଣ୍ଟା ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ପରେ ଆରମ୍ଭ ହେବ ନୀତିକାନ୍ତି। ବିଭିନ୍ନ ପ୍ରାକୃତିକ ରଙ୍ଗରେ ଶ୍ରୀମୁଖ ସଜାଇବେ ଦତ୍ତ ମହାପାତ୍ର ସେବାୟତ।